ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ ଆଦିବାସୀ ଇଲାକାର ହୋମିଓପାଥିକ ଡାକ୍ତରଖାନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନମ୍ବର ୱାନ୍ କହୁଥିବା ରାୟ ସରକାର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଟିକେ ଯୋଗାଇ ନପାରିଲେ, ଯାହାଲାଗି ଥଣ୍ଡା ଜ୍ୱର ଟିକେ ହେଲେ ସହରକେ ଯିବାକେ ପଡ଼ସି ବୋଲି ଅଭିଯୋଗ କରିଛନ୍ତି ଲୋକମାନେ। ଦେଖୁନି ରିପୋର୍ଟ। ଛାଡ଼ୁଦାର ଭରସାନେ ହସ୍ପିଟାଲ ଆଦିବାସୀ ଇଲାକାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସଲି ଦୁରୁସ। ହସ୍ପିଟାଲନେ ନାଇନ ଡାକ୍ତର କି ଆର୍ କେନ୍ସି ଷ୍ଟାଫ, ଜରାଜୀର୍ଣ୍ଣ ଅବସ୍ଥା ଥି ହୋମିଓପାଥି ଡାକ୍ତରଖାନା। ଘାଇ ନଜର ପୋକ ନୂଆପଡ଼ା ଜିଲ୍ଲା ସଦର ବ୍ଲକ କୁଲିହା ବନ୍ଧାନେ ଥିବାର ହୋମିଓପାଥିକ ଡାକ୍ତରଖାନା ଉପରେ ଦେଖରେଖ ଅଭାବ ଲାଗି କେନ୍ତା ଜରାଜୀର୍ଣ୍ଣ ଅବସ୍ଥା ଥି ପଡ଼ି ରହିଛେ। ଖାଲି ହେତ୍କି ନାଏ, ସେ ନାଇନ ଅଛନ୍ ଡାକ୍ତର ନା ଆଉଛନ୍ ରୋଗୀ। 1980 ମସିହାନେ ବନା ହେଇଥିବାର ଏ ଡାକ୍ତରଖାନାନେ ବଛର ବଛର ଧରିକିନା ଡାକ୍ତର ନାଇ ଥିବାର ଲାଗି ଗାଁ ଲୋକେ ସ୍ୱାସ୍ଥ୍ୟ ସେବା ନାଇ ପାଇପାରବାର, ଯାହାଲାଗି ଥଣ୍ଡା ଜ୍ୱର ଟିକେ ହେଲେ ବି ସହରକେ ଦୌଡ଼ବାରକେ ପଡ଼ସି ଗାଁ ଲୋକକୁ। ହେ ଚାର୍ଜରେ ଅଛେ ନମିତା ମ୍ୟାଡ଼ାମ ଡିପୁଟେସନରେ, ହଏ ହେ ମଝି ମଝିରେ ଆଉଛନ୍, ଇନ ମେଡ଼ିସିନ ଲାଗିଛେ ନାଇ ଆଉଛନ୍, ହେ ହେନ୍ତା ନର୍ମାଲଟା ସର୍ଦି ଖାସି ଅଛେ ଗ୍ୟାସ ଫେସ୍ରେ ଅଛେ ବେଲେ ମୁଇଁ ଦେଇଦେଇଛେ। ଇନ ପ୍ରାୟ 5-6 ବର୍ଷ ପୂର୍ବରୁ ଇତାର ପୂର୍ବରୁ ଡାକ୍ତରମାନେ ବି ଥିଲେ, ହୋମିଓପାଥିର ବହୁତ ଫେମସ୍ ହସ୍ପିଟାଲ ଥିଲା, ଆଉ ପ୍ରାୟ ପ୍ରାୟ ଛତିଶଗଡ଼ ମହାସମୁନ୍ଦ ପର୍ଯ୍ୟନ୍ତ ରୋଗୀମାନେ ଆସୁଥିଲେ ଆଉ ଆରୋଗ୍ୟ ହୋଇକରି ଯାଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପ୍ରାୟ ପ୍ରାୟ 5-6 ବର୍ଷ ହେଲାନ ଇନ ଡାକ୍ତର ନେଇ ଆସବାର, ଆଉ ପଙ୍କଚୁଆଲ 2-3 ବର୍ଷ ହେଲାନ ବିଲକୁଲ ଦେଖ୍ବା ଲାଗି ନେଇ ମିଲ୍ବାର। ଆଉ ଜଣେ ଏବେ ମ୍ୟାଡ଼ାମ ଅଛନ୍ ଯେ ପ୍ରାୟ ପ୍ରାୟ 2-3 ମାସରେ ଦେଖିଛେ, ତାପରେ ଆଉ ନେଇ ଦେଖ୍ବାର ତାକେ। ଇ ହୋମିଓପାଥି ଡାକ୍ତରଖାନାକେ ଆସିକିନା ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ, ହେଲେ ଏବେକା ନାଇନ ଡାକ୍ତର ଯେନ୍ଥିଲାଗି ମୁଁ ଫେରଉଛନ୍ ଲୋକେ। ଜଣେ ଡାକ୍ତରଙ୍କୁ ଏନେ ଡେପୁଟେସନ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ବି ଠିକ୍ ସମୟରେ ନା ଆଉଥିବାର ଅଭିଯୋଗ ହେଇଛେ। ଅଲଗାଡ଼େ ଜିଲ୍ଲା ପ୍ରଶାସନ ଆର୍ ପାସର ଲୋକ ପ୍ରତିନିଧିମାନେ ସମସ୍ୟା ବାବଦରେ ଜାନିକିନା ଚୁପ୍ ରହୁଛନ୍। ହସ୍ପିଟାଲ ଆସିଥିଲି, ମୋର ଦେହ ଟିକେ ସର୍ଦି ହଉଥିଲା ଯେ ଆସିଥିଲି ଯେ ଡକ୍ଟର ହିଁ ନାଇଁନ, ପିଅନ କହିଲେ ଯେ ଡକ୍ଟର ତ ନାଇଁ ଆସବାର, କେବେ କେବେ ମ୍ୟାଡ଼ାମ କେନ୍ ଡେପୁଟେସନରେ ଅଛନ୍ ସେ ଅଛନ୍ ବୋଲି କହିଲେ, ଡକ୍ଟର ନାଇଁନ ବୋଲି ରିଟର୍ନ ପଲାଇ କିଛି ଲାଭ ନିନ, ତାର ହୁଏତ ଇନ ଗାଏ ଗୁହାଲ କରିଦେଲେ ବି ଭଲ ହେବା। ଡକ୍ଟର ଥିଲା ଯେ ବହୁତ ସୁବିଧା ହଉଥିଲା ଆମର ଗାଁକେ ଆଉ ଆମର ଅଞ୍ଚଲକେ, ସବୁ ପେସେଣ୍ଟ ମାନେ ଆସିକରି ଆଜ୍ଞା ଇନ ଭଲ ହଉଥିଲା। ଯେନ୍ ହସ୍ପିଟାଲରେ ତାର ମାନେ ରୋଗୀମାନେ ନାଇଁ ହଉଥିଲା ସେ ଜିନିଷଟା ଇନ ଭଲ ହଉଥିଲା ଆଜ୍ଞା, କିନ୍ତୁ ଆମେ ଦେଖ୍ବାକେ ପାଉଛୁଁ କମ୍ ସେ କମ୍ 8-7 ବର୍ଷ ହେଲାଣି ତାର ମାନେ ଇନ ଡକ୍ଟର ମାନେ ନାଇଁ ଆସବାର କି ଇନ ଭଲସେ କାମ ନେଇ ହେବାର। ଯେନ୍ ପ୍ରକାରରେ ହସ୍ପିଟାଲ ଦେଖା ହଉଥିଲା ପହିଲା ସେ ପ୍ରକାରରେ ତାର ମାନେ ସଫା ସୁତରା ବି ନାଇଁ ନଇନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନମ୍ବର ୱାନ୍ ହେବାର ସ୍ୱପ୍ନ ଦେଖୁଛନ୍ ରାଜ୍ୟ ସରକାର, ହେଲେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନା ଯୋଗାଇ ପାରବାର। ଜଲ୍ଦି ଡାକ୍ତର ଯୋଗାଇ ଦେଲେ ରୋଗୀମାନେ ଉପକୃତ ହେଇପାରତେ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।